ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ତୁମର ଜ୍ୟାମିତି ବହିରେ ଥିବା ପରିମିତି ଚାପ୍ଟରଟା ଆରମ୍ଭ କରିବା। ସେଇ ପରିମିତିର ପ୍ରଥମ ଅଧ୍ୟାୟରେ ଦେଇଛି ଗୋଟେ ସମକୋଣୀ ତ୍ରିଭୁଜ ବିଷୟରେ। ଯେଉଁ ପିଥାଗୋରସ୍ଙ୍କ ଉପପାଦ୍ୟ ତୁମର ଏଇଟ୍ କ୍ଲାସ୍ରେ ପଢ଼ା ହେଇଥିଲା, ଆଉ ଥରେ ଆମେ ଟିକେ ତାକୁ ଆଲୋଚନା କରିବା। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ଯଦି ଆମେ ଏ ବି ସି ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ଅର୍ଥାତ୍ ସମକୋଣ, ସେ ତ୍ରିଭୁଜଟିକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏଇ ଦେଖ, ଏକ୍ଜାମ୍ପଲ ନିଆ ହେଇଛି ଗୋଟେ ଏ ବି ସି ସମକୋଣୀ ତ୍ରିଭୁଜ। ଏଥିରେ ବି କୋଣ 90 ଡିଗ୍ରୀ। ଏଇ ପ୍ରକାର ତ୍ରିଭୁଜରେ ଯଦି କର୍ଣ୍ଣକୁ ଆମେ ଏଇଚ୍ ବୁଝିବା, ହାଇପୋଟାନିୟସ ଏଇଚ୍ ନବା, ଆଉ ଲମ୍ବକୁ ପାରପେଣ୍ଡିକୁଲାର ପି ନବା, ଆଉ ଭୂମିକୁ ବେସ୍ ବି ନବା, ତାହେଲେ ଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ହେଇଯିବ ଗୋଟେ ଲମ୍ବର ଦୈର୍ଘ୍ୟର ବର୍ଗ ପ୍ଲସ୍ ଭୂମିର ଦୈର୍ଘ୍ୟର ବର୍ଗ। ଯଦି ଆମେ ଖାଲି କର୍ଣ୍ଣ ବାହାର କରିବା, ତାହେଲେ ସେ ଦୁଇଟା ସମଷ୍ଟିର ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଲା? ଠିକ୍ ସେହିପରି ଯଦି ଆମକୁ କର୍ଣ୍ଣ ଦେଇଛି, ଲମ୍ବ ଦେଇଛି, ଭୂମି ବାହାର କରିବା ପାଇଁ ପଡ଼ିବ, ତାହେଲେ ଆମେ b square is equal to h square minus p square କରିବା। ସେମିତି b is equal to h square minus p square ବର୍ଗମୂଳ ବା ରୁଟ୍ ଓଭର ନିର୍ଣ୍ଣୟ କରିବାକୁ ପଡ଼ିବ। ସେଇଭଳି ଯଦି ଆମକୁ କର୍ଣ୍ଣ ଦେଇଛି, ଭୂମି ଦେଇଛି, ଲମ୍ବ ବାହାର କରିବାକୁ କହିଛି, ତାହେଲେ ଆମେ ସେଇ ସୂତ୍ର ପକେଇବା। ଲମ୍ବର ବର୍ଗ is equal to କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ। ସେମିତି ଲମ୍ବ ବାହାର କରିବା ପାଇଁ ତାର ବର୍ଗମୂଳ ନିର୍ଣ୍ଣୟ କରିବା। ଏଇଭଳି ଆମେ ପିଥାଗୋରସ୍ଙ୍କ ଉପପାଦ୍ୟ ଅନୁସାରେ ଗୋଟେ ସମକୋଣୀ ତ୍ରିଭୁଜର ତିନିଟି ବାହୁ, ଆମେ ଗୋଟେ ବାହୁ, ଦୁଇଟା ବାହୁ ଦେଇଥିଲେ ଆମେ ଗୋଟେ ବାହୁ କେମିତି ନିର୍ଣ୍ଣୟ କରିପାରିବା ଜାଣିଲୁ। ତାକୁ ଯଦି ଆମେ ତାର ବିକଳ୍ପ ବିପରୀତ କୁ କହିବୁ ଯେ ଯଦି ଗୋଟେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲା, ତାହେଲେ ସେଟା କି ପ୍ରକାର ତ୍ରିଭୁଜ ହବ? ସମକୋଣୀ ତ୍ରିଭୁଜ ହବ, ନୁହେଁ କି? ଉଲ୍ଟେଇ ଦେଲୁ ତାକୁ ହେଁ? ତାହେଲେ ଏହି ଉପାୟରେ ତମେ ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଶିଖିଗଲ। ନେକ୍ସଟ ଆମେ ଯିବା, ଗୋଟେ ଆୟତ କ୍ଷେତ୍ର ନେବା, ଆୟତ ଚିତ୍ର। ଏଇ ଆୟତ ଚିତ୍ରରେ, କାହାକୁ ଆୟତ ଚିତ୍ର କହିବା? ଯେଉଁ ଚିତ୍ରଟିରେ, ଯେଉଁ ଚତୁର୍ଭୁଜରେ ପରସ୍ପର ବିପରୀତ ବାହୁ ସମାନ ଆଉ ସମାନ୍ତର ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ସେ ଚିତ୍ରଟି ହେଲା ଆୟତ ଚିତ୍ର। ତାହେଲେ ଏଇ ଆୟତ ଚିତ୍ରର ଯଦି ଗୋଟେ ଆମେ କର୍ଣ୍ଣ ଅଙ୍କନ କରିଦେବା, ଏଇଟା ଗୋଟେ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ, ଆଉ ଏ ଡି ସି ଗୋଟେ ସମକୋଣୀ ତ୍ରିଭୁଜ ବି ହେଇଯିବ। ଏଇ ସମକୋଣୀ ତ୍ରିଭୁଜର ଧରାଯାଉ ଗୋଟେ ଭୂମି ଦେଇଛି ଆଉ ଲମ୍ବ ଦେଇଛି, କର୍ଣ୍ଣ ବାହାର କରିପାରିବା। ବା କର୍ଣ୍ଣ ଦେଇଛି, ଭୂମି ଦେଇଛି, ବାହୁ ବାହାର, ଲମ୍ବ ତାର ଯୋଉ ଓସାରଟା ବାହାର କରିପାରିବା। ଏଇଭଳି ତାର ବାହୁ ନିର୍ଣ୍ଣୟ ଆମେ କରିପାରିବା। ସେମିତି ଗୋଟେ ଯଦି ବର୍ଗ ଚିତ୍ର, ବର୍ଗ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ନୁହେଁ କି? ଯଦି ଆମେ ତାର କର୍ଣ୍ଣଟା ଆଣିଦେବା, ଏ ସି କୁ ଯୋଗ କରିଦେବା, ଏଟା ବି ଗୋଟେ ସମକୋଣୀ ତ୍ରିଭୁଜ। ଏ ବି ସି ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ, କିନ୍ତୁ ତାର ଏଇ ଦି ବାହୁର ଦୈର୍ଘ୍ୟ ସମାନ, b is equal to b। ତେଣୁ ଏଇଠି ଆମେ ଏଇ ବାହୁଟାକୁ ବି ଏ ନେଲେ, ଏଟାକୁ ବି ଏ, ଏଟାକୁ ବି ଏ, ଏଟାକୁ ବି ଏ। ଏଇ ଯୋଉ ମାନେ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ଏଟା ହେଇଗଲା। ଦୁଇଟା ବାହୁ ସମାନ ଥିବାରୁ ସେଠି ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ହେଇଗଲା। ଏଇ କ୍ଷେତ୍ରରେ କେମିତି କର୍ଣ୍ଣ ବାହାରିବ ଦେଖ। A square plus a square, a b ର ବର୍ଗ ପ୍ଲସ୍ ଏ ସି ର ବର୍ଗ ସମାନ। ତାହେଲେ ଟୁ ଏ ର ସ୍କୋୟାର ରୁଟ୍ ଓଭର, ଅର୍ଥାତ୍ ରୁଟ୍ ଟୁ ଇଣ୍ଟୁ ଏ। ତାହେଲେ ତମେ ଯଦି ବର୍ଗ ଚିତ୍ରର କର୍ଣ୍ଣର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଅନୁଶୀଳନୀର ଯଦି ଦେଇଥିବ, ତାହେଲେ କେମିତି ସୂତ୍ର ପକେଇବ? ଆଉ ଷ୍ଟେପ୍ ବାଇ ଷ୍ଟେପ୍ ନ କରିକି ଡାଇରେକ୍ଟ ତମେ ସୂତ୍ର ପକେଇଦବ, ରୁଟ୍ ଟୁ ଇଣ୍ଟୁ ଗୋଟେ ବାହୁର ଦୈର୍ଘ୍ୟ। ତାହେଲେ ସେଠି କର୍ଣ୍ଣର ଦୈର୍ଘ୍ୟ ବାହାରି ପଡ଼ିବ। ଯଦି କର୍ଣ୍ଣର ଦୈର୍ଘ୍ୟ ଦେଇଛି h is to root two into a, ଯଦି ଏଠି କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତମକୁ ବାହୁ ବାହାର କରିବା ପାଇଁ ପଡ଼ିବ। ଗୋଟେ ବାହୁ ବାହାରିବ। ଏଇ ରୁଟ୍ ଟୁଟା ଏଠି ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। A is equal to h by root. ବୁଝିହେଲା? ଠିକ ସେହିପରି ଆଉ ଗୋଟେ ଆମେ ନବା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ୍ଷେତ୍ରରେ ସମବାହୁ ତ୍ରିଭୁଜ କାହାକୁ କୁହାଯାଉଛି? ତିନୋଟି ବାହୁ ସମାନ। ଏଇ ବାହୁଟା ଏ ହେଲେ ଏ ବାହୁଟା ବି ଏ, ଏ ବାହୁଟା ବି ଏ। ତମେ ଜାଣିଥିବ, ସମବାହୁ ତ୍ରିଭୁଜର ତାର ଉଚ୍ଚତା, ଉଚ୍ଚତାଟା କ'ଣ ହୁଏ? ଭୂମିକୁ ସମାନ ଦି ଭାଗରେ ବିଭକ୍ତ କରେ। ତାହେଲେ ଏଇ ବି ଡି ହବ ଏ ବାଇ ଟୁ, ଏଟା ବି ଏ ବାଇ ଟୁ। ସେଇ କ୍ଷେତ୍ରରେ ଆମକୁ ଏଇ ହାଇଟଟା ବାହାର କରିବାର ଅଛି, ବିଟା ବାହାର, ତାର ଉଚ୍ଚତାଟା ବାହାର କରିବାର ଅଛି। କେମିତି ବାହାରିବ? ତାର ବର୍ଗ is equal to, ଏଇଟା ହେଲା ତାର କର୍ଣ୍ଣ। ଏଇଟା ଗୋଟେ ଯଦି ସମକୋଣୀ ତ୍ରିଭୁଜ ହୁଏ ଏ ଡି ବି, ଏଇଟା କର୍ଣ୍ଣ, ଏଇଟା ଭୂମି। ତାହେଲେ a square minus h square minus b square, a square minus a by two ର ହୋଲ୍ ସ୍କୋୟାର ହେଲା ସମାନ a square minus a square by two ର ବର୍ଗ ହେଲା ଫୋର୍। ସମାନ ତାକୁ ଯଦି ଫୋର୍ ଆଉ ୱାନ୍ ର ଲସାଗୁ ହେଲା four, four a square minus a square ସମାନ three a square by four। ତାହେଲେ p square is equal to three a square by four। P is equal to ତାର ରୁଟ୍ ଓଭର, ନୁହେଁ କି? ତାହେଲେ ରୁଟ୍ ଥ୍ରୀ ବାଇ ଫୋର୍ ର ରୁଟ୍ ଓଭର ହେଲା ଟୁ ଇଣ୍ଟୁ ଏ ସ୍କୋୟାର ର ରୁଟ୍ ଓଭର ହେଲା ଏ। ତାହେଲେ ଏଇ ସୂତ୍ର ପକେଇବ, ପକେଇକି ତାର ଉଚ୍ଚତାଟା ନିର୍ଣ୍ଣୟ କରିବ। ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ? Root three by two into ଗୋଟେ ବାହୁର ଦୈର୍ଘ୍ୟ। ଏଇ ଉପାୟରେ ତମେ ଅନୁଶୀଳନୀରେ ଯେ ଗଣିତ ଦେଇଥିବ, ସେ ଗଣିତର ସମାଧାନ କରିବ। ଏଇ ସୂତ୍ର ଗୁଡ଼ା କେମିତି ହେଲା, ତମକୁ ଏଇଠି ବୁଝେଇ ଦିଆଗଲା। ସୂତ୍ର ପକେଇବ, ପ୍ରଶ୍ନର ସମାଧାନ କରିବ। ହେଲା?